ନମସ୍କାର, ମୁଁ ଶୁଭଶ୍ରୀ ଶୁଭସ୍ମିତା ମିଶ୍ର। ଆପଣମାନେ ମୋତେ ସେଲି ଭାବରେ ଜାଣିଛନ୍ତି। ମୋର କବିତା ଋତୁ। ମୋ ଫଳନ୍ତି ହେବାର ପ୍ରମାଣ ପାଇଁ ମୋତେ ପ୍ରତି ମାସରେ ଗାଧେଇବାକୁ ପଡ଼େ ରକ୍ତର ଗଙ୍ଗାରେ। ଶୁଦ୍ଧ ହୋଇ ଉଠାଣି ପରେ ହିଁ ପୋତାଯାଏ ମଞ୍ଜି ଆଉ କଡ଼ ଧରେ ଗଛରେ। ହେଲେ ହେଲେ ମୋ ରକ୍ତନଦୀ ସଞ୍ଚରଣର ବେଳେ ମୋତେ ଗଛ ମନା, କାଳେ ଛାଇ ପଡ଼ିଲେ ଶୁଖିଯାଆନ୍ତି କଅଁଳା ଛୁଆ। ହେଲେ ମୋ ରକ୍ତନଦୀ ସନ୍ତରଣ ବେଳେ ମୋତେ ଗଛ ମନା, କାଳେ ମୋ ଛାଇ ପଡ଼ିଲେ ଶୁଖିଯାଆନ୍ତି କଅଁଳା ଛୁଆ। ମୋର ଏକମାତ୍ର ସ୍ପର୍ଶରେ ଅଫଳନ୍ତି ହୋଇଯାଏ ପୂର୍ଣ୍ଣପୁଦା ପୂର୍ଣ୍ଣକମ୍ଭା ପାଦପ। ସତରେ ସମ୍ଭବ? କେବଳ ଯେଉଁ ପୂର୍ଣ୍ଣତା ପାଇଁ ମୋତେ ଅଛୁଆଁ ଓ ଅପବିତ୍ର କରି ରଖାଯାଏ ମାସକର 5 ଦିନ, ସେଇ ମନ୍ଦାକ ରକ୍ତଧାର ପାଇଁ କାହିଁକି ଏତେ ଅଲୋଡ଼ା ହୋଇଯାଏ ମୋ ଦେହ? ଗୋବର ଗନ୍ଧରେ ଅଣନିଶ୍ୱାସୀ ହୋଇ ନିଜ ଉପରେ ପାଣି ଢାଳିଲା ବେଳେ ମୁଁ ବାରମ୍ବାର ନିଜକୁ ପଚାରେ ପରିଚ୍ଛନ୍ନତାର ପରିଚୟ। ଗୋବର ଗନ୍ଧରେ ଅଣନିଶ୍ୱାସୀ ହୋଇ ନିଜ ଉପରେ ପାଣି ଢାଳିଲା ବେଳେ ମୁଁ ବାରମ୍ବାର ନିଜକୁ ପଚାରେ ପରିଚ୍ଛନ୍ନତାର ପରିଚୟ। ଜ୍ଞାନ ବୃକ୍ଷ ଆଡ଼କୁ ବଢ଼େଇଥିବା ମୋର ହାତ ନିଜକୁ ଧିକ୍କାର କରେ। ଏଇ ତୋର ଜ୍ଞାନ, ଇଭ୍? ଏଇ ଜ୍ଞାନ ପାଇଁ ତୁ ଫୁଲନ୍ତା ପେଟ ଧରି ଈଶ୍ୱରକୁ ସାମ୍ନା କଲୁ ନିର୍ଭୟରେ? ଏଇ ତୋର ଜ୍ଞାନ, ଇଭ୍? ଏଇ ଜ୍ଞାନ ପାଇଁ ତୁ ଫୁଲନ୍ତା ପେଟ ଧରି ଈଶ୍ୱରଙ୍କୁ ସାମ୍ନା କଲୁ ନିର୍ଭୟରେ? କାଳେ ମାଗି ଆଣିଲୁ ଅଭିଶାପ ଗର୍ଭଧାରଣ ଓ ସନ୍ତାନ ପାଳନର? ଜ୍ଞାନ ଆହରଣ କର ମୂର୍ଖା ଇଭ୍। ଯେଉଁ ସ୍ପର୍ଦ୍ଧାରେ ଈଶ୍ୱରର ଆଖିରେ ଆଖି ରଖି କଥା କହିଥିଲୁ, ଫେରେଇ ଆଣ ସେଇ ଦମ୍ଭ ଆଉ ଥରେ ନିଜେ ନିଜ ଭିତରକୁ। ମନେ ରଖ, ସା ବିଦ୍ୟା ଯା ବିମୁକ୍ତୟେ। ମୁକ୍ତିର ସ୍ୱାଦ ପାଇଁ ଆଉ ଥରେ ଆରୋହଣ କର ଜ୍ଞାନର ବୃକ୍ଷ, ଫଳରୂପୀ ବେତାଳକୁ ଲଦିଦେ ପିଠିରେ। ମୁଁ ମୁକ୍ତିର ସ୍ୱାଦ ପାଇଁ ଆଉ ଥରେ ଆରୋହଣ କର ଜ୍ଞାନର ବୃକ୍ଷ, ଫଳରୂପୀ ବେତାଳକୁ ଲଦିଦେ ପିଠିରେ। ଜ୍ଞାନ ଚକ୍ଷୁ ଖୋଲିଗଲେ ଚିହ୍ନିବୁ ଈଶ୍ୱରର ଛଦ୍ମବେଶ ତଳର ଆସୁରିକତାକୁ। ଅସୁର ବଧ ଯଦି ତୋ ନିୟତି, ଅସୁର ବଧ ଯଦି ତୋ ନିୟତି, ତେବେ ଏହା ହିଁ ହେଉ ତୋ ପାଇଁ ଋତୁ ପାର୍ବଣ। ଧନ୍ୟବାଦ, ନମସ୍କାର।